ଆଜି ସମସ୍ତଙ୍କୁ ନମସ୍କାର। ଦିଲ୍ଲୀପ ପାତ୍ର, ନିମାପଡ଼ା ଏନ୍ଏସି। ଆଜି ଏକ ବାଇଟ୍ ଦେଖୁଥିଲି, ବିଜେପି ନେତ୍ରୀ ପ୍ରଭାତୀ ମ୍ୟାଡ଼ାମଙ୍କ ବାଇଟ୍। ସେ ଯେଉଁ କଥା ଗୁଡ଼ିକ କହିଲେ, ଜଣେ ଲିଡରର କଥା ସେ ନୁହେଁ। ମୁଁ କହିବାକୁ ଏତିକି ଚାହେଁ, ଭାରତୀୟ ଜନତା ପାର୍ଟିରେ 1990 ମସିହାରୁ ଆମେ ଅଛୁ। ଯେବେ ପ୍ରଧାନମନ୍ତ୍ରୀ ମୋଦି 2014ରୁ ଆସିଲେ, ସେବେଠାରୁ ଆମେ ସକ୍ରିୟ ମଧ୍ୟ ହୋଇଗଲୁ। ତାପରେ ମଧ୍ୟ ଆମେ ଯେଉଁ ଆମର ନୀତି, ଦେଶ ପ୍ରଥମ, ତାପରେ ପାର୍ଟି ଏବଂ ତାପରେ ମୁଁ, ଆମେ। ଦେଶ ତ ଅଛି, ଦେଶ ଆମର ସଦାବେଳେ ସର୍ବପ୍ରଥମ ଅଛି। ଦେଶରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶ ପାଇଁ କାମ କରୁଛନ୍ତି। ପାର୍ଟିରେ ବିଜେପିରେ ଆମେ ଥିଲୁ, କିନ୍ତୁ ଓଡ଼ିଶା ବିଜେପିରେ ଯେଉଁଭଳି ଭାବରେ ପ୍ରିୟାପ୍ରୀତି ଚାଲିଛି, ତାହା ପାଇଁ ଆଜିକି 5 ଥର ହେଲାଣି ଏଠି ନବୀନ ବାବୁଙ୍କ ସରକାର ରହୁଛି, ବିଜେଡ଼ି ସରକାର ରହୁଛି, ହେଲେ ଏମାନେ ଏଠି ସରକାର କରିପାରୁନାହାନ୍ତି। ମୁଁ ଗୋଟାଏ କଥା ଆଜି ସ୍ପଷ୍ଟ କରିଦେବାକୁ ଚାହେଁ, 2019ରେ ଯେଉଁ ରେଜଲ୍ଟ ଏମାନେ ବିଜେପି କରିଥିଲେ ଏଠି, 2024ରେ ତାଠୁ ଆହୁରି କମ୍ ହେବ। ଏହାର ଜ୍ୱଳନ୍ତ ପ୍ରମାଣ ଆପଣ ପାଇବେ ଜୁନ୍ 4 ତାରିଖରେ। ଆଉ ଇଏ ଏଠି ଯେଉଁମାନେ ଅଛନ୍ତି, ପ୍ରିୟା ପ୍ରତି ପ୍ରଶ୍ନ କରୁଛନ୍ତି, ଯିଏ ଆମ ବିଜେପିର ଯିଏ ଅଛନ୍ତି ସଭାପତି, ରାଜ୍ୟ ସଭାପତି ଏବଂ ସଂଗଠନ ମନ୍ତ୍ରୀ, ଏମାନଙ୍କ କାଗଜ କଲମରେ ଖାଲି ସବୁ ଠିକ୍ଠାକ୍ ଚାଲିଛି, କାମ କିଛି ନାହିଁ। ଆମେ ବିଜେପିରେ ଥିଲୁ, ସଂଗଠନ କରିଛୁ, 19ରେ କାମ କରିଛୁ, ଜୋର କହିଛୁ, ପାର୍ଟି ପାଇଁ ଜୀବନ ଦେଉଥିଲୁ, ପାର୍ଟି ପାଇଁ କାମ ବି କରୁଥିଲୁ, କାମ କରୁଥିଲୁ। ସର୍ଭେ, ମୁଁ ନିମାପଡ଼ା କଥା କହୁଛି, ନିମାପଡ଼ା 106 ଏସିରେ ଆସେମ୍ବଲି କନଷ୍ଟିଚୁଏନ୍ସିରେ ସବୁ ପ୍ରକାର ରିପୋର୍ଟ ଗଲା। ଦିଲ୍ଲୀପ ନାୟକ କହୁଛନ୍ତି ଭଲ ଭାବରେ ଭଲ କ୍ୟାଣ୍ଡିଡେଟ୍, ସେ ପାଇଲେ ନିଶ୍ଚୟ ଜିତିବେ। ପ୍ରତ୍ୟେକ ଲୋକ ସେ କଥା କହୁଥିଲେ, ଶେଷ ପର୍ଯ୍ୟନ୍ତ କହୁଥିଲେ ଦିଲ୍ଲୀପ ନାୟକ ଟିକେଟ୍ ପାଇବେ, ଟିକେଟ୍ ପାଇବେ। କିନ୍ତୁ ଦେଖିଲା ବେଳକୁ ପାଇଲେ ପ୍ରଭାତୀ ପରିଡ଼ା, ଯିଏ ତିନି ଥର ହାରିଛନ୍ତି। ଯଦି ସର୍ଭେ କରାଯାଏ, 100ରୁ 90 ଲୋକ ପ୍ରଭାତୀ ପରିଡ଼ା ଛିଡ଼ା ହେଲେ ପାଇବେ ନାହିଁ ବୋଲି କହୁଛନ୍ତି ନିମାପଡ଼ା ନିର୍ବାଚନ ମଣ୍ଡଳୀରେ। ଏଇଟା କ'ଣ ଅସତ୍ୟ? ଇଏ କ'ଣ କହୁଛନ୍ତି ଦିଲ୍ଲୀପ ନାୟକ ଜମି ମାଫିଆ? ଜମି ମାଫିଆ? ସେ ଭଲ ବିଜନେସମ୍ୟାନ୍ ସେ ଜଣେ, ଆଉ ଜମି ମାଫିଆ? ଆରେ, ଯେଉଁ 2019 ମସିହା ଇଲେକ୍ସନ୍ ପରେ, ପଞ୍ଚାୟତ ଇଲେକ୍ସନ୍ ପୂର୍ବରୁ ଦିଲ୍ଲୀପ ନାୟକକୁ ତୁମେ ନିଜେ ମିଶାଇଥିଲ। ସେ ଆସିଲା ପରଠାରୁ ଆମେ ସେଠି ବିଜେପିରେ କାମ କରୁଥିଲୁ, ସଂଗଠନ କାମ। କେଉଁଠି କେମିତି କାମ ହେଉଛି ପ୍ରଭାତୀ ପରିଡ଼ା କହିପାରିବେ ବସିକି? ଆଉ ସେତେବେଳେ ଦିଲ୍ଲୀପ ନାୟକ ବର୍ତ୍ତମାନ କ'ଣ କରିଥିଲେ? ସଂଗଠନକୁ ମଜବୁତ କରିଦେଇଥିଲେ, ଗଢ଼ି ଦେଇଥିଲେ। ପଞ୍ଚାୟତ ଇଲେକ୍ସନରେ ଯେତେ ପଇସା ଖର୍ଚ୍ଚ ହେଇଛି, ସବୁ ଯାକ ପଇସା ଦିଲ୍ଲୀପ ନାୟକ କରିଛନ୍ତି, ମୋ ପାଖରେ ହିସାବ ଅଛି। ଏନ୍ଏସି ଇଲେକ୍ସନରେ ଯେତେ ପଇସା ଖର୍ଚ୍ଚ ହେଇଛି, ସବୁ ଯାକ ଦିଲ୍ଲୀପ ନାୟକ ଖର୍ଚ୍ଚ କରୁଛନ୍ତି, ମୋ ପାଖରେ ହିସାବ ଅଛି। ପ୍ରଭାତୀ ପରିଡ଼ା କେତେ ପଇସା ଖର୍ଚ୍ଚ କରିଛନ୍ତି କହିପାରିବେ? ମୋ ପାଖରେ ଅଛି। ଏଠି କ'ଣ କହୁଛନ୍ତି? ଜମି ମାଫିଆ, ତିନି ଥର ଦଳ ପରିବର୍ତ୍ତନ କରିସାରିଲେଣି। ଆରେ, ତମେ ଅନ୍ୟକୁ ଫିଙ୍ଗର ଦେଖାଅ, ନିଜକୁ ଫିଙ୍ଗର ଦେଖାଅ। ତମେ ପରା 2009ରେ କପ୍ ଛିଡ଼ା ହେଇଥିଲ, ସେ ସସ୍ପେଣ୍ଡ ହେଲା ଦଳରୁ। ତାପରେ 2014ର ଅବସ୍ଥା କ'ଣ ହେଇଥିଲା, ଆଉ 2019ରେ ଆମେ ଆପଣମାନଙ୍କ ସହିତ ଥିଲୁ, କ'ଣ ଅବସ୍ଥା ହେଇଛି, ଆଉ ଏଥର ଅବସ୍ଥା କ'ଣ ହେବ? ତେଣୁ ନିଜ ସମ୍ଭାଳ, ନିଜ କଥା ନିଜକୁ ସମ୍ଭାଳ। ତମ କଥା ଯଦି କହିବୁ, ଖୋଲିବୁ, ଯଦି କହିବୁ ଆମେ ସେଠି ଥିଲୁ କାମ, ତମେ କର୍ମୀମାନଙ୍କୁ ଠିକ୍ସେ ପଇସା ଦେଉନ। ଆଜିକା ଡେଟ୍ରେ ଯେତେ ଟଙ୍କା ଆସିଲେ ବି କାମ କେମିତି ହେବ କ'ଣ ନାହିଁ? ତମେ କର୍ମୀମାନଙ୍କୁ ପଇସା ଦିଅନି। ଆମେ ଜାଣିଛୁ, ଆମେ କର୍ମ କରିଛୁ, ଆମେ ଜାଣିଛୁ, ଆମ ପାଖରେ ସବୁ ଡିଟେଲ୍ସ ଅଛି। ଆଉ ତମେ କ'ଣ କହୁଛ ହେଉଛି ସେ ହେଉଛି ଜମି ମାଫିଆ? କେଉଁ କାହାକୁ କାହା ସହିତ ତୁଳନା କରୁଛ? ଜମି ମାଫିଆ, ଜମି ମାଫିଆ ତ ମିଶାଇଥିଲ କାହିଁକି? ଆଉ ଆଜି ଯେଉଁଥିପାଇଁ ଆମେ ଦଳ ଛାଡ଼ିଥିଲୁ, ଯାହାକୁ ଆମେ ଟାର୍ଗେଟ୍ କରିଥିଲୁ, ଦଳ ମଧ୍ୟ ଛାଡ଼ିଲୁ, ତମେ ଆଜି ତାକୁ ମିଶାଇବାକୁ ଯାଉଛ, ସ୍ୱାଗତ କରୁଛ। କର ଦେଖି, ଥରେ କରି ଦେଖାଅ, ତାପରେ ରେଜଲ୍ଟ କ'ଣ ହେବ ସମୟ କହିବ। ଆଉ ଅପେକ୍ଷା କର, ଆମେ ବି ପ୍ରତି ମୁହୂର୍ତ୍ତରେ ଆପଣମାନଙ୍କୁ କାଉଣ୍ଟର କରିବୁ ଯଦି ଏଇଭଳି ଭାବରେ ଆପଣ ବାଇଟ୍ ଦିଅନ୍ତି। ଧନ୍ୟବାଦ, ନମସ୍କାର।